ହାଏ ପିଲାମାନେ, ସନ୍ଧ୍ୟା ପରିସ୍ମା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସ୍କୁଲ୍ର ଅର୍ଥ କ'ଣ ବା ଫୁଲ୍ ଫର୍ମ କ'ଣ ତାହା ଜାଣିବା। ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର୍ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। S for study, study, study। C for CENTRE, center। S for house, house। O for off, OF, off। O for organized, organizer। L for learning, learning। ସ୍କୁଲର ଅର୍ଥ ଷ୍ଟଡି ସେଣ୍ଟର, ହାଉସ୍ ଅଫ୍ ଅର୍ଗାନାଇଜଡ଼ ଲର୍ଣ୍ଣିଂ।